টানটানা। ଏଇ ଆମେ ଟିକେ କାଟି ଦେଇଛି ଆଜି 4ଟା ବେଳେ ଶୋ ହବ। ସେଟା ତ ଠିକ୍ ଅଛି। ଦେଖ ମୋବାଇଲରେ କ'ଣ ପଠେଇଛି। କ'ଣ ପଠେଇଛ କ'ଣ? ତମ ମୋବାଇଲ ଚେକ୍ କର। ମୁଁ ତମକୁ ଆଇ ଲଭ୍ ୟୁ ପଠେଇଛି। କାଇଁ ହ୍ୱାଟ୍ସଆପ୍ରେ ଆସିନି ତ? ଆରେ ହ୍ୱାଟ୍ସଆପ୍ରେ ନୁହଁ, ଇନଷ୍ଟାଗ୍ରାମରେ ଆସିନି କି ଫେସବୁକରେ ଆସିନି, ତମେ କୋଉଥିରେ ପଠେଇଛ? ମୁଁ ଫେସବୁକ୍ ହ୍ୱାଟ୍ସଆପ୍ କି ଇନଷ୍ଟାଗ୍ରାମରେ ପଠେଇନି। ମୁଁ ଫୋନ୍ପେରେ ପଠେଇଛି। ଫୋନ୍ପେରେ ତ ତମେ 143 ଟଙ୍କା ପଠେଇଛ। ଆମ ପିଲା ଧନ 1 4 3 ମାନେ ଆଇ ଲଭ୍ ୟୁ। 1 ମାନେ ଆଇ, 2 4 ମାନେ ଲଭ୍, ଆଉ 3 ମାନେ ୟୁ। ଓ ଏମିତି କଥା। ହଁ, ହେଲେ ତମେ ମତେ ଏପର୍ଯ୍ୟନ୍ତ ରିପ୍ଲାଏ ଦେଇନ, ତା ମାନେ ତମେ ମତେ ଭଲ ପାଉନ। କିଏ କହିଲା ମୁଁ ତମକୁ ଭଲ ପାଉନି? ମୁଁ ତ ତମକୁ ବହୁତ ଭଲ ପାଏ। ଏଇ ନିଅ ଆଇ ଲଭ୍ ୟୁ ଟୁ 1432। ଆରେ ଏମିତି ନୁହଁ, ଆଉ ତାହେଲେ କେମିତି? ଯେମିତି ମୁଁ ତମକୁ ଫୋନ୍ପେରେ ପଠେଇଛି ସେମିତି ମତେ ପଠାଅ। ହଉ 1 4 3 2 1432 ଟଙ୍କା? ନା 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 ମୁଁ କରିପାରିବିନି। ତାହେଲେ ମତେ ତମେ ଭଲ ପାଉନ। ହଉ ଠିକ୍ ଅଛି ତାହେଲେ